ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ପକ୍ଷରୁ ପାଖାପାଖି 400ଟି ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ 200 ପ୍ରକାଶକ ଏବଂ ଲେଖକମାନଙ୍କର ବହି ବିକ୍ରି ହେଉଛି। କିନ୍ତୁ ତାରି ଭିତରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଷ୍ଟଲ୍ଟି ଖୋଲାଯାଇଛି, ସେ ବହି ବା ସେଇ ଷ୍ଟଲ୍ରେ ଲୋକମାନଙ୍କର ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, ଉଦ୍ଘାଟନୀ ସନ୍ଧ୍ୟା ପରେ ପରେ ଲୋକମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଷ୍ଟଲ୍ଟି ଖୋଲାଯାଇଛି। ଅର୍ଥାତ୍ ତା ପୂର୍ବରୁ ଯଦି ଆପଣ ଷ୍ଟଲ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯେ ଶ୍ରୀମନ୍ଦିରର ସମ୍ମୁଖର ଯେଉଁ ଚିତ୍ର ରହିଥାଏ, ଯେମିତି ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ସାଜସଜ୍ଜା ରହିଥାଏ, ସେମିତି ହିଁ ଦିଶୁଛି ଏହି ଷ୍ଟଲ୍ଟି। ଏବଂ ଏହାକୁ ଦେଖିବା ପାଇଁ ଏବଂ ଏଥିରୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଲିଖିତ ଜଗନ୍ନାଥଙ୍କ ଉପରେ ଆଧାରିତ ପୁସ୍ତକ ଗୁଡ଼ିକୁ ପଢ଼ିବା ପାଇଁ କିଣିବା ପାଇଁ ଯେଉଁମାନେ ପାଠକ ରହିଛନ୍ତି ସେମାନଙ୍କର ବେଶ୍ ଶ୍ରଦ୍ଧା ଉପୁଜୁଛି ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି। ଏବଂ ବେଶ୍ ସୁସଜ୍ଜିତ କିପରି ଭାବରେ କରାଯାଇଛି, ବେଶ୍ ଯେଉଁପରି ଭାବରେ 2024ର ଏଇ ଯେଉଁ ପୁସ୍ତକ ମହୋତ୍ସବ ରହିଛି ରାଜ୍ୟସ୍ତରୀୟ, ଏହାକୁ କିପରି ଭାବରେ ସୁସଜ୍ଜିତ କରାଯାଇଛି, ଅଧିକରୁ ଅଧିକ ଲାଇଟିଂ ଠାରୁ ଆରମ୍ଭ କରି ଆପଣ ସମ୍ପୂର୍ଣ୍ଣ ଯେଉଁ ପରିବେଶ ରହିଛି ଲୋକମାନଙ୍କୁ କିପରି ଆକୃଷ୍ଟ କରିବ, ଏହା ସହିତ ଯେଉଁପରି ଭାବରେ ଆମେ ଏ ଷ୍ଟଲ୍ଟି ଦେଖାଉଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ପକ୍ଷରୁ ଯେଉଁ ପୁସ୍ତକ ଷ୍ଟଲ୍ଟି ଖୋଲାଯାଇଛି, ଯେହେତୁ ବିଭିନ୍ନ ଷ୍ଟଲ୍ରେ ଅନେକ ଲେଖକ ଏବଂ ପ୍ରକାଶକମାନଙ୍କର ବହି ପ୍ରକାଶ ହେଉଛି ବା ବିକ୍ରି ହେଉଛି, କିନ୍ତୁ ୟାରି ଭିତରେ ଜଗନ୍ନାଥଙ୍କର ଚିନ୍ତା ଚେତନା, ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଭାବନା ରହିଛି, ୟାରି ପରେ ଯେଉଁ ଲିଖିତ ପୁସ୍ତକ ଗୁଡ଼ିକ ରହିଛି ନୀତିକାନ୍ତି ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ପୂଜା ପର୍ବ ପର୍ବାଣୀ ପର୍ଯ୍ୟନ୍ତ ଯେଉଁ ଯେଉଁ ବହିଗୁଡ଼ିକ ରହିଛି ଏ ଷ୍ଟଲ୍ ଗୁଡ଼ିକର ସମ୍ପୂର୍ଣ୍ଣ ବିକ୍ରି ହେଉଛି। ଏବଂ ଏହାକୁ ନେବା ପାଇଁ, କିଣିବା ପାଇଁ ବା ପଢ଼ିବା ପାଇଁ ଯେଉଁମାନେ ପାଠକ ଆସୁଛନ୍ତି, ଆରମ୍ଭ ଦିନରୁ ହିଁ ସେମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳିଥିଲା। ଆଜ୍ଞା, ଆପଣ ଶ୍ରୀମନ୍ଦିର ପୁରୀ ପ୍ରଶାସନ ପକ୍ଷରୁ ଏ ଷ୍ଟଲ୍ଟି ରହିଛି, ରାଜ୍ୟ ପୁସ୍ତକ ମହୋତ୍ସବରେ ପାଖାପାଖି 200ଟି ଷ୍ଟଲ୍ ରହିଛି, କିନ୍ତୁ ପ୍ରଥମ ଦିନର ଉଦ୍ଘାଟନୀ ସନ୍ଧ୍ୟା ଆଜି, ଆପଣ କେମିତି ଭିଡ଼ ଦେଖୁଛନ୍ତି ଲୋକମାନଙ୍କର? ପ୍ରଥମ ଦିନ ଆଜି ବହୁତ ଭିଡ଼ ହୋଇଛି, କେଉଁ ବର୍ଷ ବି ଏତେ ଭିଡ଼ ହୁଏନି, କିନ୍ତୁ ଏ ବର୍ଷ ଯାହା ଚଳିତ ବର୍ଷ ବହୁତ ଭଲ ଭିଡ଼ ହୋଇଛି। ଆଉ ଯେତିକି ପରିମାଣରେ ଆମେ ବି ଆଶା କରୁଥିଲୁ ଯେ ପ୍ରଥମ ଦିନଟା ଇନାଗୁରେସନ୍ ଦିନ ଆଉ ଭିଡ଼ କମ୍ ହେବ ଆଉ ବିକ୍ରି ବି ଟିକେ କମିଯିବ, କିନ୍ତୁ ଯଥେଷ୍ଟ ପରିମାଣରେ ବିକ୍ରି ହୋଇଛି, ବହୁତ ଭଲ ହୋଇଛି। ଯେଉଁ ବହିଗୁଡ଼ିକ ରହୁଛି ବା ବିଭିନ୍ନ ଷ୍ଟଲ୍ରେ ଆମେ ଯେମିତି ଦେଖୁଛେ ପ୍ରକାଶକ ଲେଖକ ସେମାନଙ୍କର ଜୀବନବ୍ୟାପୀ ସାଧନା ବା ସେମାନଙ୍କର ସଂକଳନ ପ୍ରକାଶ କରୁଛନ୍ତି, ବିଭିନ୍ନ ଉପନ୍ୟାସ ପ୍ରକାଶ କରୁଛନ୍ତି, କିନ୍ତୁ ଏଇ ଯେଉଁ ଶ୍ରୀମନ୍ଦିର ପକ୍ଷରୁ ଯେଉଁ ଷ୍ଟଲ୍ଟି ଦିଆଯାଇଛି ଜଗନ୍ନାଥଙ୍କ ଉପରେ, କେଉଁ କେଉଁ ସବୁ ନୀତିକାନ୍ତି ଉପରେ କେଉଁ କେଉଁ ବହି ସବୁ ପ୍ରକାଶ ପାଉଛି? ଜଗନ୍ନାଥଙ୍କ ଉପରେ ଆମର ବିଶେଷ କରି ଆମର ସ୍କନ୍ଦ ପୁରାଣର ଯେଉଁ ମୂଳ, ଯେଉଁଟା ଆମର ଜଗନ୍ନାଥ କେମିତି ଆସିଛନ୍ତି, ଦାରୁ କେମିତି ପ୍ରତିଷ୍ଠା ହେଇଛି, ବିଦ୍ୟାପତି ବିଶ୍ୱାବଶ୍ୟକଠୁ ଆରମ୍ଭ କରି ଯେଉଁ ପୁରା ଜଗନ୍ନାଥଙ୍କର ଯେଉଁ ବେଶ୍ ମୂଳ ଯେଉଁଟା, ତାଦ୍ୱାରା ସେ ତା ବିଶେଷ କରି ସେଇ ବହିଟା ବେଶୀ ବିକ୍ରି ହେଉଛି। ତା ସହିତ ଜଗନ୍ନାଥଙ୍କର ସ୍ତୋତ୍ର ଉପରେ, ଜଗନ୍ନାଥଙ୍କର ମନ୍ତ୍ର ଉପରେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ସବୁ ତଥ୍ୟ ଭିତ୍ତିକ ବହି ବିକ୍ରି ହେଉଛି। ତା ସହିତ ମହାପ୍ରଭୁଙ୍କ ଲାଗି ଧ୍ୱଜା, ପ୍ରତିବର୍ଷ ଆମର ପ୍ରକାଶ ପାଉଥିବା ଶ୍ରୀମନ୍ଦିର ମାଗାଜିନ୍, ରଥଯାତ୍ରା ସଂଖ୍ୟା ହେଉ ବା କାର୍ତ୍ତିକ ସଂଖ୍ୟା ହେଉ, ସେଇଟା ବି ଭଲ ବିକ୍ରି ହେଉଛି। ଆପଣ ପୂର୍ବ ବର୍ଷମାନଙ୍କରେ କେବେ ଷ୍ଟଲ୍ ଦେଇଛନ୍ତି ପୁସ୍ତକ ମେଳାରେ? ଆଜ୍ଞା, ସବୁ ବର୍ଷ ଆମେ ପୁସ୍ତକ ମେଳାରେ ମହାପ୍ରଭୁଙ୍କ ଇଏରୁ ଆସୁ। ପୂର୍ବ ବର୍ଷର ପ୍ରସ୍ତୁତି, ଏ ବର୍ଷର ପ୍ରସ୍ତୁତି କେମିତି? ପୂର୍ବ ବର୍ଷ ଆଉ ଏଇ ବର୍ଷ ଭିତରେ ବହୁତ ସେଇ ସେମ୍ ପ୍ରସ୍ତୁତି ଅଛି, ଆଉ କିନ୍ତୁ ଭଲ ବି ମନ୍ଦିର ପ୍ରଶାସନ ପୂର୍ବରୁ ଭଲ ବି ପ୍ରସ୍ତୁତି ବି ହେଇଛି। ଆଉ ଯାହା ହଉ ଆମର ସବୁ ଅଫିସର ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ସମସ୍ତେ ବି ଆମକୁ କୋଅପରେଟ୍ କରିଛନ୍ତି, ଆମେ ସେ ବି ତାଙ୍କ ସହଯୋଗ କରିବେ ବହୁତ ମନ୍ଦିର ପ୍ରଶାସନରେ ଭଲ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯେଉଁ ଷ୍ଟଲ୍ଟି ଦିଆଯାଇଛି ଏବଂ ବିଶେଷ କରି ଜଗନ୍ନାଥଙ୍କ ଚିନ୍ତା ଚେତନା ଭକ୍ତି ଭାବନା ଏବଂ ବିଶେଷ କରି ଯେଉଁ ଯେଉଁମାନେ ବହି ଲେଖୁଛନ୍ତି ବା ଜଗନ୍ନାଥଙ୍କର ଶ୍ରୀ ମନ୍ଦିରର ଯେଉଁ ପ୍ରଭାବରେ ନୀତିକାନ୍ତି ରହୁଛି, ପୂଜାପର୍ବ ରହୁଛି, ଏହାରି ଆଧାରିତ ସମ୍ପୂର୍ଣ୍ଣ ବହି ବା ପୁସ୍ତକ ଗୁଡ଼ିକ ଏଠି ସ୍ଥାନ ପାଇଛି ଏବଂ ଏହାକୁ କିଣିବା ପାଇଁ ପ୍ରଥମ ଦିନରୁ ଲୋକମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ଅଭିନାଥ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।